ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ଦୋକାନୀ କରୋନା କଟକଣା ନିୟମ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ ଜୁଲାଇ ଅଣତିରିଶ ତାରିଖରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଆମ୍ବୁଲାନ୍ସ ସୁବିଧା ନ ପାଇ ମୃତ୍ୟୁ ଅଭିଯୋଗ ଘଟଣାସ୍ଥଳକୁ ଶହେ ଆଠ ଆମ୍ବୁଲାନ୍ସ ଯାଇଥିଲେ ମଧ୍ୟ କରୋନା ସନ୍ଦେହରେ ମେଡିକାଲ ନେବାକୁ ମନା କଲେ ଚାଳକ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଓପିଡି ଚାଲୁ କରିବା ସଠିକ୍ ସମୟରେ ସ୍ୱାବ ପରୀକ୍ଷା ଫଳାଫଳ ଜଣାଇବା ସମେତ ସାତ ଦଫା ଦାବିରେ ଭାରତୀୟ ବିକାଶ ପରିଷଦ ତରଫରୁ ଗଣଧାରଣା ଆରମ୍ଭ କରୋନା ମହାମାରୀ ଜନିତ ମୃତକଙ୍କ ପରିବାରକୁ ବଞ୍ଚିବା ଯୋଗ୍ୟ ଆର୍ଥିକ ପ୍ୟାକେଜ ବ୍ୟବସ୍ଥା କରିବା ସମେତ ବିଭିନ୍ନ ଦାବିରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ ପୁଣି ଥରେ ଚାରିଶହ ଏକାନବେ କରୋନା ପଜିଟିଭ୍ ଚିହ୍ନଟ ତିନି ଜଣଙ୍କ ମୃତ୍ୟୁ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ନଅ ହଜାର ଶହେ ଅଣସ୍ତରି ଓ ମୃତ୍ୟୁ ସଂଖ୍ୟା ବୟାଅଶୀରେ ପହଞ୍ଚିଲା ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରବେଶ ପଥ ସିଲ୍ ଲକ୍ଡାଉନ୍ କଟକଣା କଡ଼ାକଡ଼ି ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ପକ୍ଷରୁ ଅମାନିଆଙ୍କଠାରୁ ଜରିମାନା ଆଦାୟ